ଏଇଠି ତମ କାମ ସରିଲାଣି ନା ନାଇଁ ବା ସେଠି ଶୋଇପଡ଼ିଲ ନା କଣ? ଏ ଜୀବନ ଯୌବନ ସବୁ ପରା ତୁମ ଦାନ କିଛି ଦେଇ ନାହ ବୋଲି କରିବି କି ଅଭିମାନ। ଏଇଠି ଆସିଲ ନା ନାଇଁ ବା? ଏ ଶଳା ମାଇକିନା ମତେ ରଖେଇ ଥୁଆଇ ଦେବନି। ପଦାର ଶଳା ମୁଁ କେତେ କଣ ଫୁଟାଣି ମାରୁଛି ସାଙ୍ଗସାଥି ଆଗରେ। ଏଇଠି ଆସିଲ ନା ନାଇଁ ବା? ହଁ ପଳେଇ। କଣ ଭାଇ? ସେତେବେଳୁ ଡାକୁଛୁ ଶୁଭା ଯାଉନି। ବାସନ ଯାହା ପଡିଥିଲା ମାଜୁଥିଲି। ତମ ବାସନ ମଧ୍ୟ ସରିଲା ନା ନାଇଁ? ହଁ ଏବେ ତ ସରେଇକି ଆସିଲି ଆଉ। ହଉ ଘରେ ଟିକେ ଯିବା ବିନ୍ଧୁଛି। ମୋ ମାଇକି ନା ପରି କିଏ ହବଲୋ ଆଲୋ କାଳ ନା ଗୁଣି। କଣ କହିଲ? ନାଇଁ ଖୁସିରେ ଗାଇଦେଲି ଆଉ ଆମ ବାହାଘର କଥା ଟିକେ ମନେ ପଡିଲା ତ। ମୋ ମାଇକି ନା ଭଳି କିଏ ହବଲୋ ଏତେ ସୁନ୍ଦର ପରି। ଥାଉ ସେ ଗୁଡ୍ ଚିପ। ହଁ ଏତେ ରାଗୁଛୁ କାହିଁକି? ମୋ ମନ ନଗରୀରେ ତୁ ହି ବାସିନ୍ଦା। ଜୀବନ ତାର ଆମକୁ କହୁଛୁ ମାଇ ଲକଡା ନିଜେ ତ ମାଇ ଲକଡା ଚିପିକି ରହ ତ ମାଇକିନାର ଗୁଡ। କଣ ତ ସାଙ୍ଗମାନେ କହୁଛନ୍ତି? କିଏ କଣ କହୁଛି କହୁ ମୁଁ ସେ ସବୁ କଣ ଧରୁଛି ଏପଟେ ଶୁଣୁଛି ସେପଟେ ଛାଡୁଛି।